ନମସ୍କାର ସାଙ୍ଗମାନେ। ଯେବେ ଆମ ଘରେ ପଣସ ତରକାରୀ ହୁଏ, ପିଲାବେଳର ଗୋଟେ ଘଟଣାଟେ ମୋର ଆଜି ବି ମନେ ପଡ଼େ। ସେଦିନ ଥିଲା ଚୈତ୍ର ମାସର ଉଦୁଉଦିଆ ଖରା। ଗାଁ ଶେଷ ମୁଣ୍ଡରେ 80 ବର୍ଷର ଘନିଆ ଜେଜେର ଗୋଟେ ସୁନ୍ଦର ବାଡ଼ିଟେ ଥାଏ। କ'ଣ ନଥିଲା ତା ବାଡ଼ିରେ? ଆମ୍ବ, ପଣସ, କଖାରୁ, କାକୁଡ଼ି, ଏମିତି ବହୁତ ଫଳ ଓ ପନିପରିବାରେ ଭରାପୂର୍ଣ୍ଣ ସେ ବଗିଚାଟି। ଦ୍ୱିପହରର କଥା। ଦ୍ୱିପହରରେ ଭାତ ଖାଇସାରିବା ପରେ ମୁଁ ଆଉ ମୋର କିଛି ସାଙ୍ଗମାନେ ମିଶି ଘନିଆ ଜେଜେର ବାଡ଼ିକି ପଶିଗଲୁ। ବଗିଚାରେ ଥିବା ପଣସ ଗଛରେ ଚାରି ପାଞ୍ଚଟା କଞ୍ଚା ପଣସ ଦେଖି ଆମର ଲୋଭ ସହିଲା ନାହିଁ। ସବୁ ଚୋରି କରି ଆଣି ଏକାବରେ ଭାଗ। ଜେଜେର ନିନ୍ଦ ଭାଗି ଯାଇଥାଏ ଆଉ ସେ ପଛରୁ କହୁଥାଏ, "ଆରେ ବାଳୁଙ୍ଗା ଦଳ, ସେସବୁ ବିକିଲେ ପରା ମୁଁ ପଇସା ଆଣି ଔଷଧ ଖାଇବି। ସେସବୁ ନିଅନିରେ।" ବାସ୍, ତା ପରଦିନ ଗଲା। ତା ପରଦିନ ସକାଳେ ବୋଉ ଏସବୁ ଜାଣି ମୋତେ ବହୁତ ମାରିଲା ଓ ଗାଳି ବି କଲା ଆଉ କହିଲା, "ଏବେ ଯା, ସେ ବୁଢ଼ାର ପଇସା ଦେଇକି ଆସିବୁ।" ବୋଉ ପାଖରୁ ପଇସା ନେଇ ମୁଁ ଗଲି ଆଉ ଘନିଆ ଜେଜେ ଘର ପାଖକୁ ଗଲି। ଘନିଆ ଜେଜେର ଘର ପାଖକୁ ଯାଇ ଦେଖେ ତ ଜେଜେ ଘରେ କିଛି ଲୋକ ବସି ଭୁ ଭୁ ହୋଇ କାନ୍ଦୁଛନ୍ତି। ଜଣେ କାକାଙ୍କୁ ପଚାରିଲି, "କ'ଣ ହେଇଛି? ଏଠି ସମସ୍ତେ କାନ୍ଦୁଛନ୍ତି କ'ଣ ପାଇଁ?" ସେ କକା କହିଲେ, "କ'ଣ ବା ହବ? ସେବା କରିବାକୁ କେହି ତ ନାହିଁ। ବୁଢ଼ା 3 ଦିନ ହେଲା ଔଷଧ ଖାଇନାହିଁ। ଔଷଧ ନ ଖାଇବାରୁ କାଲି ରାତିରୁ କାଶି କାଶି ମରିଯାଇଛି।" ବାସ୍, ମୁଁ ସେଇଠି ଧମ୍ କିନା ବସି ପଡ଼ିଲି। ଦେହଟା କେମିତି ମୋର ଶୀତେଇ ଉଠିଲା। କିଛି ସମୟ ପରେ ଘନିଆ ଜେଜେ ପାଖକୁ ଯାଇ ତା ପାଦରେ ହାତ ଦେଇ ମୁଣ୍ଡ ରଖି କହିଲି, "ଘନିଆ ଜେଜେରେ, ଏ ବାଳୁଙ୍ଗାକୁ କ୍ଷମା କରିଦେବୁ।" ଦେଖନ୍ତୁ ନା ସାଙ୍ଗମାନେ, ଗୋଟିଏ ମୁହୂର୍ତ୍ତରେ ହିଁ ସବୁକିଛି ବଦଳିଗଲା। ବାସ୍, ସେବେଠୁ ଆଜି ଯାଏ ଯେତେ ଥର ମୁଁ ଗାଁକୁ ଯାଏ, ଗାଁ ଶେଷ ମୁଣ୍ଡରେ ଘନିଆ ଜେଜେର ବଗିଚାକୁ ଯାଇ ଛିଡ଼ା ହୋଇ ବଗିଚାକୁ ପଚାରେ, "ଆରେ ବଗିଚା, କ'ଣ ସତରେ ଘନିଆ ଜେଜେର ମୃତ୍ୟୁ ପାଇଁ ମୁଁ ଦାୟୀ?" ତ ସାଙ୍ଗମାନେ, ଷ୍ଟୋରି ଓ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।